नमस्कार अर्गस सुपरफास्ट को स्वागत कर सौरभ प्रकाशनी पक्ष 2021-22 वर्ष पर प्रकाश पाई मैट्रिक टेस्ट पेपर चलित वर्ष माध्यमिक शिक्षा परिषद द्वारा व्यवस्था करू स्कीम ऑफ असेसमेंट अनुजाई प्रकाशित टेस्ट पेपर मैट्रिक छात्र छात्री बेस उपादेय हो पार अभिज्ञ शिक्षक शिक्षयित्री और बोर्ड पूर्वतन शिक्षा विशेषज्ञ को नहीं प्रकाश पाई प्रश्न उत्तर बही बहुत भाव उभय शिक्षक और छात्र छात्री शिक्षार मान वृद्धि में सहायक हो पार एने सूचना देखते सौरभ प्रकाशन परिचालन निर्देशक ओडिया इंग्राजी गणित समेत समस्त विषय में प्रकाशित होती आदर्श नमूना प्रश्न उत्तर और संभावित उत्तर बही प्रकाशकों समेत बहु शिक्षाविद आज टेस्ट पेपर उन्मोचन कार्यक्रम में उपस्थित रही थे। टेस्ट पेपर ठीक समय रे आम प्रकाश करूँ तेणु पाने सफिसीयंट टाइम पाइबे कि आसंता एप्रिल मसरे शिक्षा वर्ष को घुंचा दि जाए तेणु पाने जुलाई मसर एप्रिल मस मधे पाठ पढ़ी बोर्ड परीक्षा पर प्रस्तुत हो पारे नूतन प्रवर्तित ढांचा अनुसार परीक्षा दे पारे आम ये प्रकाशित टेस्ट पेपर पाला बहुत भाव में साय कर जे नुआ करिकुलम एवं परिवर्तित ढांचार ये बहुत प्रस्तुत होने जाथे यार गोटे रिड्यूस्ड सिलेबस प्रोक्लेम्ड बाय बोर्ड ऑफ सेकेंडरी एजुकेशन ओडिशा आम 20% कोर्स रिड्यूस करा आखि आगर रखी प्रत्येक विषय प्रति ध्यान दि जाएक्सपीरियंस टीचर मान सहायतार लिखा जाडिट कर जो बोर्ड द्वारा जो प्रकाशित जो रिसेंट जो पाठ्यकोशाण जो एग्जाम पद्धति अच्छी से पद्धति जो प्रकाश पाला अभिभावक मंडल एवं शिक्षक समाज एवं छात्र छात्री मान गए भयर वातावरण खेईगला कारण आम आगुरी कौन होता ना आम दुटा परीक्षा होता है गोटे प्री बोर्ड वन होता है प्री बोर्ड टू स्कूल स्कूल मध्यम परीक्षा होता है बोर्ड आनुआल परीक्षा होता है तो बोर्ड प्रकाश कला एग्जाम पद्धति फर्मेटिव सबमिटिव तो पाने भी तो गोटे कन्फ्यूज स्टेज था तेणु आम एवं कौन कहे सौरभ मध्यम पिला मन भितर जो भयर वातावरण अच्छी दूर करने 100% आम चेष्टा कर आम जिते टीम अक्लांत परिश्रम करके पिला मन भितर जो फॉर्मेटिव सबमिटिव जो आसाइनमेंट जो अच्छी से प्रथम दूर करने चेस्टा कर तो आम जो बहुत प्रकाश कर एक पिला एग्जाम पद्धति केमी सरल भाषा बुझीपर एवं से ही उपाय बाहर कर मो मतरे पिला जी यही बहुत निजे देखती पढ़ती तो बहुत इजी तक प्रोसेस प्रेमरे प्रतारणा परे युवकों आत्महत्या उद्यम कटक काठजोड़ी नदी ब्रिज उपर देखा मिली भाई घटना कंटापड़ा अंचल जड़े युवक ब्रिज उपर नदी को आत्महत्या उद्यम करते तेज इस समय किसी लोके उद्धार करते प्रेमरे विफल जो यह आत्महत्या उद्यम कर प्राथमिक तदंतर जमापड़ खोर्धा जिला डुंडुमा निकट गोरु बोझे कंटेनर जबत कंटेनर 23 गोरु उद्धार कर तमांडो थाना पुलिस एक कंटेनर को जबत कर ड्राइवर सहित 3 जन को अटक रखी पुलिस ओडिशा ड्राइवर महासंघ जगत सिंहपुर शाखा पक्षर 10 दफा दावीपत्र मुख्यमंत्री उद्देश्य से जिलापाल प्रदान ड्राइवर मान सुरक्षा आईन प्रणयन ड्राइवर मान पेंशन प्रदान प्रति 100 किलोमीटर ड्राइवर मान विश्रामगार दुर्घटन में प्राण हरा ड्राइवर मान 20 लाख बीमा राशि प्रदान आदि दावी संघ पक्ष आमर पेंशन सुविधा कर ड्राइवर मैंने राजरास्त अपंग होगले किसी बीमा राशि कर 10 लाख टकर तो ड्राइवर मैंने मरी हजि जाऊँगी परिवार को 20 लाख रही दाबी कोरोना महामारी समय कहीं दूर जाए डाली चावल तेल लुण आनी ये समाज लोक मान राज्य सेवा कले देश सेवा कले कि आज पर्यटन सरकार के ड्राइवर चिंता करना सेपटे ओडिशा ड्राइवर महासंघ मयूरभंज शाखा पक्ष 10 दफा दाबी संबलित एक स्मारकपत्र मुख्यमंत्री उद्देश्य से मयूरभंज जिलापा प्रदान कर तुरंत यह दाबीगुड़ पूरण करानगले स्टेरी छाड़ आंदोलन करेंगे बोली ओडिशा ड्राइवर महासंघर मयूरभंज शाखार सभापति कृष्णा नायक समस्ते कहते ड्राइवर मैंने निशार ये जाए चढ़ीगले मैंने गाड़ी एक्सीडेट होगा कि गाड़ी एक्सीडेट होगा कि नुहे यहाँ प्रथम तो हूँ आम कौन ना निद तो सर्वप्रथम आम से आम दाबू रखीचु जो प्रत्येक 50 किलोमीटर ये भितर गोटे आम रेस्ट रूम तहत बाथरूम सब किसी लागू रहा तीन दफा दाबी नहीं जगत सिंहपुर जिला दिव्यांग शिक्षा स्वेच्छासेवी जिलापा कार्यालय सम्मुखें धारणा जिलार 42 जन दिव्यांग गणशिक्षा अधीन में शिक्षा स्वेच्छासेवी भाव में 2 रु 5 पंचायत अधीनस्थ विद्यालयगुड़ में दीर्घ 11 वर्ष हो कार्य कर दीर्घ दिन चाकरी पर नियमित कर बाध्य धारणा
ଇନ୍ଦ୍ରାବତୀ କେନାଲରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ହେଲେ କଳାହାଣ୍ଡି କୁକ୍ସରା ବ୍ଲକ ମାଝିପଡ଼ାର ସାନଚଣ୍ଡୀ। ବିଲରୁ ଚାଷ କାମ ସାରି ଗାଧୋଇବାକୁ ଯାଇଥିବା ସମୟରେ କୌଣସି କାରଣରୁ ଇନ୍ଦ୍ରାବତୀ କେନାଲରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ବିଜେପି ନଗର ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଭିନିଆ ପାରାଡାଇଜ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ନେତା ଜୟନ୍ତ ଦେବୀ ଦାସଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ସଂଗଠନକୁ ସୁଦୃଢ଼ କରିବା ସହିତ ଲୋକଙ୍କ ପାଖରେ ପହଞ୍ଚିବାକୁ ଆହ୍ୱାନ ଦେଇଥିଲେ। ଏହାସହିତ ଆଗାମୀ ନିର୍ବାଚନକୁ ଆଖିଆଗରେ ରଖି ରଣନୀତି ପ୍ରସ୍ତୁତ କରାଯାଇଥିଲା। ବୈଠକର ବିଷୟ ହେଲା ଯେ ସଂଗଠନ କେମିତି ସୁଦୃଢ଼ କରାଯିବ, ବୁଥ୍ ସମିତି କରାଯିବ, ତାକୁ ସୁକ୍ର କରାଯିବ, ୱାର୍ଡ଼ ସମିତି କରାଯିବ, ମଣ୍ଡଳ କାର୍ଯ୍ୟକାରିଣୀକୁ ଶକ୍ତିଶାଳୀ କରାଯିବ, ମାନେ ଗୋଟେ ଫିଜିକାଲ ଏକ୍ସରସାଇଜ୍ ହଉ, ଆଗକୁ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ, ଏସବୁ କଥା। ଜାତୀୟ ପୋଷଣ ସପ୍ତାହ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲାରେ ବୁଲିଲା ସଚେତନତା ରଥ। ସେପ୍ଟେମ୍ବର 1-7 ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଜାତୀୟ ପୋଷଣ ସପ୍ତାହ ପାଳନ କରାଯାଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ଏବଂ ମାନବ ଶରୀର ପାଇଁ ଏହାର ମହତ୍ତ୍ୱ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଏଥିରେ ଆମେ କେମିତି ନ୍ୟୁଟ୍ରିସନାଲ୍ ଫୁଡ୍ ଲୋକମାନେ ନେଇପାରିବେ ତା ଉପରେ ଲୋକଙ୍କୁ ସଚେତନ କରୁଛୁ। ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନଙ୍କୁ ଆମେ କେମିତି ନ୍ୟୁଟ୍ରିସନାଲ୍ ଫୁଡ୍ ଦେଇପାରିବା। ଯୁବତୀଙ୍କୁ ପ୍ରେମ ପରେ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ମାଆଙ୍କ ଆକାଉଣ୍ଟରେ ଥିବା 3 ଲକ୍ଷ ଟଙ୍କା ନେଇ ଫେରାର ଥିବା ଜଣେ ପୋର୍ଟାଲ ସାମ୍ବାଦିକକୁ ପୁଲିସ୍ ଗିରଫ କରି କୋଚାଲାନ କରିଛି। ଅଭିଯୁକ୍ତକୁ ପୁଲିସ୍ ଆଜି ସୁନ୍ଦରଗଡ଼ ଦଲିପାଲିଠାରୁ ଗିରଫ କରିଛି। ଗତ ମେ ମାସରେ ଦୀପକ ଦେହୁରୀ ନାମକ ଜଣେ ବିବାହିତ ଯୁବକ ମିଛ କହି ବଡ଼ମାଲ ଥାନା ଅଞ୍ଚଳରେ ଜଣେ ଝିଅକୁ ପ୍ରେମ ଜାଲିରେ ଫସି ଅପହରଣ କରିଥିଲେ। ପରେ ଯୁବତୀଙ୍କ ମାଆଙ୍କ ଆକାଉଣ୍ଟରୁ ଟଙ୍କାକୁ ଯୁବକ କୌଶଳ କରି ତାଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ଆଜି ଅଭିଯୁକ୍ତକୁ ଗିରଫ କରିଛି ପୁଲିସ୍। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ବଡ଼ମାଲ ଆଇଏସ୍ ଆମର ଅମିତାଭ ପଣ୍ଡା ଏବଂ ଅନ୍ୟାନ୍ୟ ଅଫିସର ସେଠି ଯାଇ ତାଙ୍କୁ ଦର୍ଲିପାଲି ଏରିଆରେ ସେ କିଛି ଜମି ଦଲାଲି କରୁଥିଲେ ବୋଲି ଖବର ମିଳିଥିଲା ଏବଂ ସେଠୁ ତାଙ୍କୁ ଧରାହେଇଛି ଦୀପକ ଦେହୁରୀଙ୍କୁ। ଏବଂ ଧରିଲା ପରେ ତାଙ୍କ ପାଖରୁ ଗୋଟେ ପ୍ରେସ୍ର କାର୍ଡ଼ ମଧ୍ୟ ମିଳିଛି, ଜନନୀ ନ୍ୟୁଜ୍ ବୋଲି ଗୋଟେ ୱେବ୍ ଚ୍ୟାନେଲ ମଧ୍ୟ ସେ ଚଲେଇକି ଲୋକମାନଙ୍କୁ ଏମିତି ବିଭ୍ରାନ୍ତିକର ତଥ୍ୟ ସେ ଦେଉଛନ୍ତି। ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଆଉ ସେ ଯେଉଁ ପଇସା ଗୁଡ଼ାକ ଠକିକି ନେଇଯାଇଛନ୍ତି ସେଇଟା ତାଙ୍କ ସ୍ତ୍ରୀର ଆକାଉଣ୍ଟ ଆଉ ତାଙ୍କର ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଛୁ, କିନ୍ତୁ ବର୍ତ୍ତମାନ ସେଥିରେ ପଇସା ନାହିଁ। ସେଇ ପଇସାରେ କ'ଣ କ'ଣ ଆସେଟ୍ସ କରିଛନ୍ତି ସେଇଟା ଆମ ତଦନ୍ତ ଚାଲିଛି ଏବଂ ଆମେ ସେ ପଇସା କିମ୍ବା ସେଥିରେ ଯେଉଁ ସେ ଆସେଟ୍ସ କ୍ରିଏଟ୍ କରିଛନ୍ତି ତାକୁ ସିଓର କରିବା ପାଇଁ ମଧ୍ୟ ଆମର ଚେଷ୍ଟା ଜାରି ରହିଛି। ନୟାଗଡ଼ ନୋଡାଲ ଆଦର୍ଶ ବିଦ୍ୟାଳୟରେ ପ୍ରିନ୍ସିପାଲଙ୍କ ମନେମନି ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିଦ୍ୟାଳୟର ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟରେ 10 ଜଣ ଶିକ୍ଷକ ଥିଲେ, ତେବେ ପ୍ରିନ୍ସିପାଲଙ୍କ ସହିତ ବିବାଦ କାରଣରୁ 2 ଜଣ ଶିକ୍ଷକଙ୍କୁ ନିଲମ୍ବନ ଏବଂ ଅନ୍ୟ 3 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ପାଠପଢ଼ାରେ ଘୋର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀ, ଯାହାକୁ ବିରୋଧ କରିବା ସହିତ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଆଖ 2 ଜଣ ସସ୍ପେଣ୍ଡ ହୋଇଛନ୍ତି ଆଉ 3 ଜଣ ଟ୍ରାନ୍ସଫର ହୋଇଛନ୍ତି। 2 ଜଣ ସସ୍ପେଣ୍ଡ ହେଲା ପରେ ଆମେ ଆପ୍ଲିକେସନ ଦେଇଥିଲୁ ପ୍ରିନ୍ସିପାଲଙ୍କୁ ଯେ ପ୍ରିନ୍ସିପାଲ କହିଲେ କି ଆମେ ସବୁ ଠିକ୍ କରିବୁ। ତ 2 ଜଣ ପ୍ରିନ୍ସିପାଲ ଯେତେବେଳେ ସସ୍ପେଣ୍ଡ ହୋଇସାରିଲେ ସେ କିଛି ଠିକ୍ କଲେନି, ବଟ୍ ତା ପରେ ପରେ 3 ଜଣଙ୍କୁ ଟ୍ରାନ୍ସଫର କରାଗଲା। ତ ଆମେ ପଢ଼ିବୁ କେମିତି ସେଇଟା ଆମେ କହିବାକୁ ଚାହୁଁଛୁ। ଆମର ଅସୁବିଧା ଆଉ ଆମ ସବୁ ପିଲାଙ୍କର ଦାବି ହେଉଛି ଯେ ଆମ ଟିଚରମାନଙ୍କ ପ୍ରତି ଅନ୍ୟାୟ ହେଉଛି, ସେମାନେ କିଛି ବି ଦୋଷ କରିନାହାନ୍ତି, ତାଙ୍କୁ ବିନା ଦୋଷରେ ଟ୍ରାନ୍ସଫର କରେ। 2 ଜଣ ଟିଚରଙ୍କୁ ସସ୍ପେଣ୍ଡ କରାହେଇଯାଇଛି ଆଉ 3 ଜଣ ଟିଚରଙ୍କୁ ଏବେ ଟ୍ରାନ୍ସଫର କରାହେଇଯାଇଛି। ଆମେ ଏଇଥିପାଇଁ କଲେକ୍ଟର ଅଫିସକୁ ଆସିଛୁ ଯେ ଆମର ଯେଉଁ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଯେଉଁ 2 ଜଣଙ୍କୁ ଟ୍ରାନ୍ସଫର କରାଯାଇଛି, ଯାହା ବି ଆମକୁ ସେହି ଶିକ୍ଷକ ଦରକାର, ସେହି ଶିକ୍ଷକମାନେ ହିଁ ସେହି ସ୍କୁଲକୁ ଆସିବେ, ଆମେ ଏହା ହିଁ ଦାବି କରୁଛୁ। 6ଟା 7ଟା ଶ୍ରେଣୀ କି ସେଥିରୁ ଫେରେ ଇଏ ଯାହାକି ଆମର ହେଡ଼ମାଷ୍ଟର ଆମର ଯିଏ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସିଏ ତାଙ୍କୁ ଟ୍ରାନ୍ସଫର ଅର୍ଡ଼ର କରିଦେଇଛନ୍ତି, ତାଙ୍କ ମନ ଇଚ୍ଛାରେ ସସ୍ପେଣ୍ଡ କରାଇଛନ୍ତି ସମସ୍ତଙ୍କୁ କହିକିରି ତାଙ୍କର ପ୍ରଭାବ ପକାଇକିରି। ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ବିସ୍ଥାପିତଙ୍କୁ ନ୍ୟାୟ ଦାବିରେ ବିଜେପିର ରାଲି ସହିତ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ବାଲିମୁଣ୍ଡା ପଞ୍ଚାୟତରେ ଧାମରା ପୋର୍ଟ କମ୍ପାନୀ ପକ୍ଷରୁ ଜମି ଅଧିଗ୍ରହଣ କରାଯାଇ କାମ କରାଯାଉଛି। ଆଜି ବିସ୍ଥାପିତଙ୍କ ସହିତ ଶହଶହ ବିଜେପି କର୍ମୀମାନେ ଏକ କମ୍ପାନୀର ସିଇଓ ଓ ତହସିଲଦାର ଆଲୋଚନା କରିଥିଲେ, ହେଲେ ଆଲୋଚନା ବିଫଳ ହେବା ପରେ ବିସ୍ଥାପିତଙ୍କୁ ନ୍ୟାୟ ଦାବିରେ ସିଇଓ ଓ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ମୁରୁଡ଼ା, ରାସଗୋବିନ୍ଦପୁର ଓ ଯଶୀପୁର 3 ସ୍ଥାନରେ ନୂତନ ଭାବେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଛି। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ୍ ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କ ଦ୍ୱାରା ଏହି 3 କୋର୍ଟର ଶୁଭ ଉଦ୍ଘାଟନ କରାଯାଇଛି। ଏହି ନୂତନ କୋର୍ଟଗୁଡ଼ିକ ପ୍ରତିଷ୍ଠା ହେବା ଦ୍ୱାରା ଲୋକମାନେ ଘର ପାଖରେ ସୁବିଧା ପାଇବା ସହିତ ତୁରନ୍ତ କେସ୍ ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ଅଞ୍ଚଳବାସୀଙ୍କର ବହୁତ ଦିନର ପ୍ରତୀକ୍ଷା ଥିଲା, ଯେତେବେଳେ ନୋଟିଫିକେସନ୍ ହେଲା ଏଠି ଗୋଟେ ଜୁଡ଼ିସିଆଲ କୋର୍ଟ ଖୋଲାଯିବ, ଆମର ଆଉ ଏଠିକାର ଲୋକମାନେ ହଇରାଣ ହରକତ ହୋଇକରି ଦୂରିଆ ଜାଗାକୁ ବାରିପଦାକୁ ଯିବା ଆବଶ୍ୟକ ପଡ଼ିବ ନାହିଁ, ତେଣୁ
ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ତିଆରି ହେଲା ଏଠି ନ୍ୟାୟ ପାଇବା ପାଇଁ ନ୍ୟାୟ କ୍ଷେତ୍ରରେ ଲୋକମାନଙ୍କ ଭିତରେ ଥିବା ଉତ୍ସାହ ଆଜ୍ଞା ଦେଖାଯାଉଛି ପୁରା ସେମାନେ ବହୁତ ଶୀଘ୍ର ନ୍ୟାୟ ପାଇବାର ଆଶା ସେମାନେ କରୁଛନ୍ତି ଆଉ ପାଇବେ ମଧ୍ୟ। ଖୋର୍ଦ୍ଧା ବଲଗଡ଼ ବ୍ଲକର ସାନପୋଦର ବଜାରରେ ଥିବା ଦୁଇଟି ଦୋକାନରେ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ହେବା କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବେଗୁନିଆ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱର ଏଏନ୍ଏମ୍ଟିସି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଛାତ୍ରୀମାନଙ୍କୁ ଆଇକାର୍ଡ ପ୍ରଦାନ, ଡ୍ରେସ୍ କୋଡ୍ ପ୍ରଦାନ ଓ ବିଭିନ୍ନ ଦାବି ନେଇ ଆଜି ଗଣଧାରଣା ଦିଆଯାଇଥିଲା। ପରେ ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସାର୍ ଏଇଟା ଆମର ମାନେ ଟ୍ରେନିଂ ସେଣ୍ଟରଟା ସାର୍ ଅନ୍ସେ ବିଲ୍ଡିଂ ବୋଲି ଡିକ୍ଲାର ହୋଇଛି 2019 ମସିହା କତୁରୁ। ଆମେ ତା ଆଡମିସନ୍ ନେବା ପାଇଁ ଆସିଥିନୁ, ଆମକୁ ସେଇଟା କହିଲନି କି ଅନ୍ସେ ବିଲ୍ଡିଂ ବୋଲି ହୋଇଛି। ସିଏ କହିଲେ କି ଜାନୁଆରୀ ମାସ ତୁମେ ହଷ୍ଟେଲ ଆସିବ। ଆମେ ପଚାରୁ ଯେତେବେଳେ ଆମେ ପଚାରୁନୁ କି ମ୍ୟାଡ଼ାମ୍ ଆମେ ହଷ୍ଟେଲ ଯିବୁନି କି, ନା ଅନ୍ସେ ବିଲ୍ଡିଂ, ନା ମାର୍ଚ୍ଚ ମାସ ଆସିବ, ପୁଣି ମାର୍ଚ୍ଚ ମାସ ପରେ ଏପ୍ରିଲ ମାସ ଆସିବ, ତାପରେ ଜୁନ୍ ମାସ ଯାଉ, ରଜ ଯାଉ, ରଜ ପରେ ଆସିବ, ତାପରେ ଟୋଟାଲ 8 ମାସ ହୋଇଗଲାଣି ଆମେ ଘରେ ବସୁ ଅନଲାଇନ୍ କ୍ଲାସ୍ କରୁଛୁ। କିଛି ବି ରିସ୍କ ନେଉନାହାନ୍ତି, ଖାଲି କହୁଛନ୍ତି କି ହଁ ହଷ୍ଟେଲ ଠିକ୍ ହେଇଯାଇଛି, ବଜେଟ୍ ପାଇଁ ୱେଟ୍ ଅଛି। 2019 ମସିହାରୁ ଏପର୍ଯ୍ୟନ୍ତ ବହୁତ ଥର ଆପ୍ଲିକେସନ୍ ଦିଆଗଲାଣି, ସିଡିଏମ୍ ଏମିତି 12 ଦିନ ପରେ ଆସ, ମାସେ ପରେ ଆସ, ବହୁତ ଥର କହିଲେଣି, ଆଜି ବି କହିବେ। ଆମେ ତ ଆଇଡି କାର୍ଡ ମାଗିଲେ ସେ କହିଲେ ତମେ କେତେଥର ଆସୁଛ, ତା ମାନେ ଆମେ ଏଠିକି ଆସିବୁ ବାର ବାର ଏମିତି ଷ୍ଟ୍ରାଇକ୍ କରିବୁ, ତାପରେ ସେ ଆମକୁ ଆଇଡି କାର୍ଡ ଦେବେ ନା କ'ଣ? ତ ସେଇଥିପାଇଁ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛୁ। ଆମେ କେତେ ଆଉ ଆସିବୁ? 19 ମସିହାରୁ ଏଇ ଆପ୍ଲିକେସନ୍ ଦିଆହେଉଛି, ଏଇ ଆପ୍ଲିକେସନ୍ ଦିଆହେଉଛି, ଏମିତି ଟାଇମ୍ ଘୁରାହେଉଛୁ। ଆମେ କହିଲେ ଯଦି ଆପଣ କହୁଛନ୍ତି 15 ଦିନ କି 7 ଦିନ, ଆମକୁ ଲେଖିକି ଦିଅନ୍ତୁ ଲିଖିତ ଆକାରରେ, ନା ମୁଁ ଲିଖିତ ଆକାରରେ ଦେବିନି, କିନ୍ତୁ ତମେ 15 ଦିନ ପରେ ଆସ, ୟାର ମାନେ କ'ଣ? ଏସିପି ସୌମ୍ୟ ମୃତ୍ୟୁ ମାମଲା, ସୌମ୍ୟଙ୍କ ଖଇରାସ୍ଥିତ ଘରେ ପହଞ୍ଚି ତଦନ୍ତ କରି ଫେରିଛି 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ମୃତ ସୌମ୍ୟଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ପରବର୍ତ୍ତୀ ସମୟରେ କପ୍ତିପଦା ଥାନା ଅଧୀନ ଗୋଡ଼ଗାଁ ସ୍ଥିତ ବିଦ୍ୟାଭାରତୀଙ୍କ ବାସଭବନରେ ପହଞ୍ଚି ବିଦ୍ୟାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସେ ପଚାରିଲେ ତମେ ସବୁ ହେଉଛି କ'ଣ କହିବ, ମୁଁ ସେ କହିନି, ପୁଅ ଯାହା କହିଥିଲା ସେଇଆ ମୁଁ କହୁଛି, ଆଉ କାହାରିକି ଜଣେଇଥିଲିନି। ଆଉ ସିଏ କହିଥିଲା ଯେ ଯଦି ଜଣେଇବ ମୋର ବେଷ୍ଟି ଚାଲିଯିବ, ମୋର ହେଉଛି ମନ୍ଦାନ ତାକୁ ବାହା ହୋଇଥିଲୁ କ'ଣ ପାଇଁ ସେଇଥିପାଇଁ। ସାରା ଦେଶରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରା ଦେଶରେ ବିଦ୍ୟାଳୟ ଖୋଲିବା ନେଇ ସମୀକ୍ଷା କରିଛନ୍ତି। କେନ୍ଦ୍ର ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଏ ନେଇ ଆଲୋଚନା ଏବଂ ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପ୍ଟେମ୍ବର ସୁଦ୍ଧା ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ଟିକା ଦେବା ନେଇ ଗୁରୁତ୍ୱ ଦିଆଯାଇଛି। ଟିକା ଦେବା ନେଇ ପ୍ରସ୍ତୁତ ରୋଡ୍ମ୍ୟାପ୍ ଉପରେ ମଧ୍ୟ ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଣ୍ଡ ଗୁରୁଜୀ ନାଁରେ ମାଳମାଳ ଅଭିଯୋଗ। ଖୋର୍ଦ୍ଧା ବେଗୁନିଆରେ ମାନବା ସଂଗଠନ ବର୍ବରତାର ଘଟଣା। ଭଣ୍ଡ ଗୁରୁଜୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆଉ ଦୁଇ ପରିବାର। ସଂଗଠନରେ ଯୋଗ ନ ଦେବାରୁ ନିର୍ଘାତ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏହା ସହିତ ମାନବାଦ ସଂଗଠନ ସଦସ୍ୟଙ୍କ ଦ୍ୱାରା ଆକ୍ରମଣ ଶିକାର ଓ ଅଶ୍ଳୀଳ ଭାଷାରେ ଗାଳିଗୁଲ ସହିତ ଧମକ ଦେବା ମଧ୍ୟ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ବାଡ଼ିଆ ମାରିଆ ହଣା ମରା ବାଡ଼ିଆ ବାଡ଼ି ସେଇ ସବୁରି ମୂଳରେ ସେଇ ମାନସ ଦାସ ତାରି ସଂଗଠନ ଲୋକଙ୍କୁ ପଠାଇକିରି ଘର ଦୁଆର ଲୁଟପାଟ ଲୁଗା ପଟା ଭଲ ମନ୍ଦ ଯାଉଛନ୍ତି। ମୋ ପିଲାମାନଙ୍କର ଭବିଷ୍ୟତ ବି ଅନ୍ଧାର ହୋଇଗଲା, ପାଠ ସାଠ ବି ପଢ଼ି ପାଇଲାନି, କୌଣସି କଥା ହୋଇପାରିଲାନି। ମୋ ବାପା ଭାଇଙ୍କି ବି ରଖାଇ ଦେଲେନି, ରାତି ସାରା ଘର ଦୁଆର ଚେକ୍ କଲେ, ସବୁ ବି ଠେଙ୍ଗା ପାଞ୍ଚଣ ଧରିକିରି ଖଣ୍ଡା ତୋରିଗଲେ ଯାହା ତାଙ୍କ ହାତରେ ଯାହା ବାହାରିଲା। ଆମେ ଖାଲି ବାପା ଭାଇଙ୍କି ହାଣିଦେବେ ମାରିଦେବେ ବୋଲି କହିକିରି ଆମେ ଯୁଆଡ଼େ ନାହିଁ ସିଆଡ଼େ ତାଙ୍କୁ ତଡ଼ିଦେଲୁ। ରାତି ରାତି କେମିତି ଯିବେ କ'ଣ କରିବେ ସେଇଟା ମୁଁ ବି ଜାଣିଛି, ସେ କଷ୍ଟଟା ମୁଁ ଜାଣିଛି। ଖାଇବାକୁ ବି କିଛି ଭଲ ରଖିନଥାନ୍ତି, ସବୁ କିଛି ଉଠେଇ ନେଇଗଲେ, ଘରେ କିଛି ନାହିଁ, ଏମିତି ବହୁତ କଷ୍ଟରେ ବହୁତ କିଛି ରଖିଲେନି ଘରେ, ବହୁତ କଷ୍ଟ, କହିଲେ ବି କିଛି କହିପାରିବିନି ମୁଁ, ଏତେ କଷ୍ଟ ଯେ କହିଲେ ବି ବହୁତ କାନ୍ଦ ଲାଗୁଛି ସେ କଥା ମନେ ପଡ଼ିଲେ। ଆଜ୍ଞା ଆମ ବାପାଙ୍କର ମୋର ପ୍ରତ୍ୟେକ ଦିନ ସକାଳୁ 10:00 ଯିବୁ, ରାତି 10:00 ହେଲେ ମଧ୍ୟ ଏତେ ଗ୍ରହଣ କରନ୍ତିନି, କହୁଛି ଯେଉଁ ଖାଇବାକୁ ନଥାଏ, ଯେଉଁ ପ୍ରକାର ନିର୍ଯାତନା ପାଇଛି ସେଟା କହି ହେବନି ସାର୍। ଟଙ୍କାଟେ ବି ପଇସା ନାହିଁ ପାଖରେ, ଘର ଦ୍ୱାର ଲୁଟି ନେଲେ, ମାନବତ ସଂଗଠନ ହିଁ ଲୋକ ସବୁ ତୁରନ୍ତ ଆରେଷ୍ଟ କରାଯାଉ। 2014 ଆଜି ପର୍ଯ୍ୟନ୍ତ ଆମେ ଘରକୁ ଯାଇପାରୁନୁ ବାସକୁ, ମାନେ ଯେଉଁ ପ୍ରକାର ତ ବିତାଡ଼ିତ ହେଇକି ଅଛୁ ଆମେ, ବୋଉ ଗୋଟେ ଟାଗରେ, ବାପା ଗୋଟେ ଟାଗରେ, ଭଉଣୀ ଗୋଟେ ଟାଗରେ, ମୁଁ ଗୋଟେ ଟାଗରେ, ଆମ ପରିବାର ଏକତା ହେଇକି କେବେ ନାହିଁ 7 ବର୍ଷ ହେଲା। ସାରା ରାଜ୍ୟରେ ଆତଙ୍କ ଖେଳାଇଥିବା ମାନବାଦ ସଂଗଠନ ବର୍ବରତା ବିରୁଦ୍ଧରେ ବିଭିନ୍ନ ସଂଗଠନ ସାମ୍ନାକୁ ଆସି ପ୍ରତିବାଦ କରିଛନ୍ତି। ସଂଗଠନ ଅମାନବୀୟ କାଣ୍ଡ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏହାର ମୁଖ୍ୟ ମାନସ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କାର୍ଯ୍ୟାନୁଷ୍ଠାନ ଦାବିରେ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଫେରା ଦେଇଛନ୍ତି ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଓଡ଼ିଶା ଶାଖାର ସମସ୍ତ ସଦସ୍ୟ।
ନୂଆପଡ଼ା ଜିଲ୍ଲାରେ ଉତ୍କଟ ହେଉଛି ମରୁଡ଼ି ପରିସ୍ଥିତି, ଯାହାକୁ ନେଇ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ହଜାର ହଜାର ଚାଷୀମାନଙ୍କୁ ନେଇ ପଦଯାତ୍ରା କରିଛି। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀ ଆସି ସାମିଲ ହୋଇଥିଲେ। ଜିଲ୍ଲାକୁ ମରୁଡ଼ି ଘୋଷଣା କରିବାକୁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାକୁ ମରୁଡ଼ି ଘୋଷଣା ସହିତ ଚାଷୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାର ଚାଷୀ। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଭୟଙ୍କର ମରୁଡ଼ି ଦେଖାଦେଇଛି। ବର୍ତ୍ତମାନ 90% ଧାନ ଚାଷର ନଷ୍ଟ ହେଲାଣି। କପା ଚାଷର ଭବିଷ୍ୟତ ଅନିଶ୍ଚିତତା ଭିତରେ ଗତି କରୁଛି, ତେଣୁ କଳାହାଣ୍ଡି ଜିଲ୍ଲାକୁ ମରୁଡ଼ି ଘୋଷଣା କରି ତୁରନ୍ତ ଚାଷୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଜୁନାଗଡ଼ ବ୍ଲକର ସବୁ କୃଷକ ଯେତେ ଅଛନ୍, ଆମେ ଆଜି ଜୁନାଗଡ଼ରେ ଯେନ୍ ସ୍ୱଳ୍ପ ବର୍ଷା ଯୋଗୁଁ ଭୟଙ୍କର ଯେଉଁ ମରୁଡ଼ି ଦେଖାଗଲାଣି, ଆଜି ଚାଷୀକୁ ପୁରା ତାଙ୍କର ମୁଣ୍ଡରେ ହାତ ତାପି ବସିଲେଣି। ଏଣୁ ଆମେ ଆଜି ଜୁନାଗଡ଼ ବ୍ଲକରେ ସମସ୍ତେ ଚାଷୀ ଆସି ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏବଂ ରାଷ୍ଟ୍ରପତି ଭାରତ ସରକାରଙ୍କୁ ଆମର ଦାବି ପ୍ରଦାନ କରିବା ପାଇଁ ଆମେ ସମସ୍ତେ ଆଜି ପ୍ରତିବଦ୍ଧ ହେଲୁ। ଚାଷୀ ନିରୁପାୟ ହୋଇକରି ଆନ୍ଦୋଳନ କରିବାର ସତ୍ତ୍ୱେ ବି ଯେନ୍ଟା ପୂର୍ବରୁ ସହାୟକ ମୂଲ୍ୟ ତ ପାଇନେଇ ପାର୍ବା, ତତ୍ ବାହାରେ କରିଥିବା ଚାଷର ବି ଯଦିଓ କ୍ଷତି ହେଲା ପରେ ବି ଭରଣା ଯଦି ନାଇଁ ମିଳିପାର୍ବା ବଏଲା ବେଲକୁ ବଞ୍ଚବା କାଣ, ତାକୁ ନେଇକିରି ଆମେମାନେ ଚାହୁଁ ଯେ ମରୁଡ଼ି ବୋଲିକିରି ଘୋଷଣା କରାଯାଉ। ଆଉ ମରୁଡ଼ିର ଯେନ୍ ଫୁଡ଼୍ ଫର୍ ୱାର୍କରେ ପଇସା ଆସିଛି, ସେ ପଇସା ସେନ୍ତା ନାଇଁ ହେଇକିରି ଚାଷୀର ଜମିନ ମରାମତି ହିସାବରେ ଇଏ ଫୁଡ଼୍ ଫର୍ ୱାର୍କଟାକୁ ଦିଆଗଲେ ଚାଷୀ ନିଜର ଜମିନରେ କାମ କରିକିରି ଆଗାମୀ ଦିନରେ ଇଏ କ୍ଷତିର ଭରଣ ବି କରିପାର୍ବା। ଭୁବନେଶ୍ୱର ବାଲିଅନ୍ତା ଥାନା ଅଞ୍ଚଳରେ ଥିବା ଏସ୍ବିଆଇ ଶାଖାରୁ ଡକାୟତି ଉଦ୍ୟମ, ବ୍ୟାଙ୍କ ବନ୍ଦ ହେବା ସମୟରେ ଶେଷ ଗ୍ରାହକ ରୂପରେ ସ୍ଥାନୀୟ ଅଞ୍ଚଳର ଉମାକାନ୍ତ ପରିଡ଼ା ନାମକ ଯୁବକ ଆସିଥିଲେ। ବ୍ୟାଙ୍କରେ କମ୍ କର୍ମଚାରୀଙ୍କ ଉପସ୍ଥିତିର ସୁଯୋଗ ନେଇ ଖେଳନା ବନ୍ଧୁକ ଦେଖାଇ ଟଙ୍କା ସୁନା ଅଳଙ୍କାର ଲୁଟି ଖସିଯିବାକୁ ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଲୋକେ କାବୁ କରି ପୁଲିସ୍କୁ ଦେଇଥିଲେ। 2017 ମାହାଙ୍ଗାରେ ହୋଇଥିବା ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କଲେ ପୋକ୍ସୋ କୋର୍ଟ। ଦୋଷୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା କରିଛନ୍ତି କୋର୍ଟ। ଜରିମାନା ନଦେଲେ ଅଧିକ 1 ବର୍ଷ ଜେଲ୍ଦଣ୍ଡ ପାଇଁ ରାୟ ଶୁଣାଇଲେ କଟକ ପୋକ୍ସୋ ଅଦାଲତ। 2017 ଏପ୍ରିଲ 11 ତାରିଖରେ ହୋଇଥିଲା ଏହି ଘଟଣା। ମେଲନ ଯାତ୍ରା ଦେଖିବା ପାଇଁ ଯାଇଥିଲା, ଯେଉଁଥିରେ କି ଆସାମୀ ପ୍ରମୋଦ ବାରିକ ମେଲନ ଯେହେତୁ ବାଜା ବାଣ ଇତ୍ୟାଦି ଦର୍ଶନୀ ଚାଲିଥିଲା, ତା'ର ସୁଯୋଗ ନେଇ ଝିଅଟିକୁ ନେଇଯାଇଥିଲା ଗୋଟେ ନିଛାଟିଆ ଜାଗାକୁ, ଶ୍ମଶାନକୁ। ସେ ଜାଗାରେ ତାକୁ ଧର୍ଷଣ କରିଥିଲା। ବଜ୍ରକାପ୍ତା ଚୋରା ଚାଲାଣ ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନ ବିଭାଗ ପକ୍ଷରୁ ଚଢ଼ାଉ। ମିଡ଼ିଆକିଆ ଅଞ୍ଚଳରେ ଜଣେ ବଜ୍ରକାପ୍ତା ବେପାରୀ ବିକିବାକୁ ଯାଉଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଗ୍ରାହକ ଭାବରେ ସମ୍ପୃକ୍ତ ବ୍ୟକ୍ତି ସହିତ ଯୋଗାଯୋଗ କରିଥିଲେ। ଗ୍ରାହକ ବିଷୟରେ ପହଞ୍ଚି ବଜ୍ରକାପ୍ତା ଉଦ୍ଧାର କରାଯିବା ସହିତ ଘଟଣାରେ 4 ଜଣ ଚାଲାଣକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଘଟଣାର ଅଧିକ ଖୋଳତାଡ କରିଛି ବନ ବିଭାଗ। ସାଧାରଣତଃ ଆମେ ତାକୁ ବର୍ତ୍ତମାନ ବାଲିଗୁଡ଼ାରୁ ଆପଣଙ୍କର ନୂଆଗାଁ ପର୍ଯ୍ୟନ୍ତ ଯେତିକି ଅଛି ଏବଂ ଅନ୍ୟାନ୍ୟ ସେନ୍ସିଟିଭ୍ ଲୋକେସନ୍ ଯେଉଁଗୁଡ଼ାକ ଆମେ ଟ୍ରେସ୍ କରୁଥିଲୁ, ସେଗୁଡ଼ାରେ ଆମ ଷ୍ଟାଫ୍କୁ ଆମେ ପ୍ରାୟ ଆପଣଙ୍କର ମିନ୍ ଡିସ୍ଗାଇଜ୍ ବା ଛଦ୍ମ ବେଶରେ ରଖିଥିଲୁ, ପ୍ଲେନ୍ ସିଭିଲ୍ ଡ୍ରେସ୍ରେ ମଧ୍ୟ ରଖିଥିଲୁ। ତାପରେ ତାଙ୍କ ସହିତ ଗୋଟେ ମଧ୍ୟ ଟେଲିଫୋନିକ୍ କନ୍ଭରସେସନ୍ କରିକିନା ଗୋଟେ ଡିଲ୍ର ମଧ୍ୟ ତାଙ୍କୁ ମଧ୍ୟ ଇଏ କରାଗଲା, ଯେଉଁଟାକି ଫର୍ ଦି ମାନେ ପର୍ପସ୍ ଅଫ୍ ଇନ୍ଭେଷ୍ଟିଗେସନ୍ ଆଣ୍ଡ ନାଭିଙ୍ଗ୍। ତାପରେ ତାଙ୍କୁ ଧରିବା ସଫଳ ହେଲୁ। ନୟାଗଡ଼ରୁ ପୁଣି ସାମ୍ନାକୁ ଆସିଲା ଭ୍ରୂଣ ହତ୍ୟାର ଅଭିଯୋଗ। ଏକ ଘରୋଇ କ୍ଲିନିକ୍ରେ ଗର୍ଭପାତ ଚାଲିଥିବା ବେଳେ ଚଢ଼ାଉ କରି କ୍ଲିନିକ୍କୁ ସିଲ୍ କଲେ ନୟାଗଡ଼ ତହସିଲଦାର। ନୟାଗଡ଼ ଟାଉନ୍ ଥାନା ଅଞ୍ଚଳରେ ଥିବା ଆନନ୍ଦ ଭବନ କ୍ଲିନିକ୍ରେ ଏଭଳି ଗୁଣ୍ଡକାମ ଚାଲିଥିଲା। ଖବର ପାଇ ଟାଉନ୍ ଥାନା ପୁଲିସ୍ ଏବଂ ନୟାଗଡ଼ ତହସିଲଦାର ମିଳିତ ଚଢ଼ାଉ କରିବା ସହିତ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛନ୍ତି। ସେପଟେ ପୁଲିସ୍ କ୍ଲିନିକ୍ ମାଲିକ ସତ୍ୟପ୍ରିୟ ସ୍ୱାଇଁ ଏବଂ ଗର୍ଭପାତ କରିବାକୁ ଆସିଥିବା ମହିଳାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି। ରାତିକୁ ଆମେମାନଙ୍କୁ ଗୋଟେ ଇନଫର୍ମେସନ୍ ଆମେମାନେ ପାଇଥିଲୁ କି ଇଲିଗାଲ୍ ଅବର୍ସନ୍ ଚାଲିଛି, ତ ଆମରି ପୋଲିସ୍ କି ଟିମ୍, ତାପରେ ଆଡମିନିଷ୍ଟ୍ରେସନ୍ ଅର୍ ଇଏ ଡକ୍ଟର କି ଟିମ୍ ସମସ୍ତ ମାନେ ମିଲିକି ଏକ ଜଏଣ୍ଟ ରେଡ୍ କରିଥିଲେ। ଅର୍ ଏବେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଇଲିଗାଲ୍ ସେକ୍ସ ଡିଟର୍ମିନେସନ୍ ଯେଉଁ ଅବର୍ସନ୍ ଅଛି ଉସ ପାଇଁ, ଅର୍ ଏବେ ଇନଭେଷ୍ଟିଗେସନ୍ ଚାଲିଛି। କେସ୍ ନମ୍ବର 182 ଟାଉନ୍ ପୋଲିସ୍ ଷ୍ଟେସନ୍ ମାନେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଅର୍ ଏବେ ତଦନ୍ତ ଚାଲିଛି, ଦେଖିବା କି କ'ଣ କ'ଣ ହେବ। ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ୍ ଚାଲିଛି, ଆମେମାନେ ଏବେ ପ୍ରମାଣ ଯଦି ବେଶୀ ଆସିବ ତ ମୁଁ ଚାହୁଁଛି କି କନ୍ଭିକ୍ସନ୍ ହେବ, କିନ୍ତୁ କାହିଁକି ସେ ଘଟଣା ମୋତେ ବହୁତ ଦୁଃଖଦ ଲାଗୁଛି କି ଏମିତି ସବୁ ଘଟଣା ହେଉଛି, ଏସବ ସୋସାଇଟିକୁ ଇମ୍ପାକ୍ଟ କରୁଛି। ସେଥିପାଇଁ ମୁଁ ନିଜେ ଆସିଥିଲି କି ଆମେ ଭଲସେ ପ୍ରମାଣ, ଫାର୍ଷ୍ଟ ଅଫ୍ ଅଲ୍ ଆମେମାନେ ଆରେଷ୍ଟ ତ ହେବ ହିଁ ହେବ, ପର ଫାର୍ଷ୍ଟ ଅଫ୍ ଅଲ୍ ଭଲସେ ଯଦି ପ୍ରମାଣ ମିଳିଯିବ ତ ଆମେମାନେ ଚାହୁଁଛି କି କୋର୍ଟରେ ସେ କନ୍ଭିକ୍ସନ୍ ହୋଇଯିବ। ଉତ୍ତରପ୍ରଦେଶର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜର ପ୍ରତିଶ୍ରୁତି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ସରୋଜିନୀ ନଗରର
ବିଜ୍ନୋରରେ ହେବ ଶ୍ରୀଜଗନ୍ନାଥଙ୍କ ମନ୍ଦିର। ପ୍ରାୟ 5 ଏକର ଜମି ଓଡ଼ିଶାର ଏକ ସାଂସ୍କୃତିକ କେନ୍ଦ୍ର ଏବଂ ମନ୍ଦିର ନିର୍ମାଣ ପାଇଁ ଦିଆଯାଇଛି। ଏହି ମନ୍ଦିରର ଯୋଜନା ପୁରୀ ଜଗନ୍ନାଥ ମନ୍ଦିର ଭଳି ହେବ ବୋଲି ସୂଚନା ମିଳିଛି। ବଲାଣୀ ଖଣିର କାର୍ଯ୍ୟକ୍ଷେତ୍ରରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଖାନାରେ ମୃତଦେହ ରଖି ସ୍ଥାନୀୟ ନିଯୁକ୍ତି ଦାବି କରିଛନ୍ତି ଲୋକେ। ମୃତ ବ୍ୟକ୍ତି ହେଲେ ବଲାଣୀ ଗୁରୁଦ୍ୱାରା ହଟିଙ୍ଗ ଅଞ୍ଚଳର ତପନ ବାନାର୍ଜୀ। ସ୍ଥାନୀୟ ଲୋକେ କ୍ଷତିପୂରଣ ବାବଦକୁ ମୃତକର ପରିବାରକୁ ଜଣକୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଦୁର୍ଦିନରେ ମୂର୍ତ୍ତି କାରିଗର, ଆଗକୁ ଆସୁଛି ପାର୍ବଣ ଋତୁ। ବର୍ଷସାରା ଅପେକ୍ଷା କରି ରହିଥିବା ମୂର୍ତ୍ତି କାରିଗରମାନେ ଏ ସମୟରେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ କରୋନା କଟକଣା ଯୋଗୁଁ ପୂଜା ସାଙ୍ଗକୁ ମୂର୍ତ୍ତି ନିର୍ମାଣକୁ ନେଇ କଟକଣା ଜାରି ରହିଛି। ଏହାକୁ ନେଇ ଚିନ୍ତାରେ ରାଜଗାଙ୍ଗପୁର ମୂର୍ତ୍ତି କାରିଗର ପରିବାର ପୋଷଣ ପାଇଁ ସରକାରୀ ସାହାଯ୍ୟ ଦାବି କରିଛନ୍ତି। ଯେଉଁ ମୂର୍ତ୍ତି ଆମେ 50,000 ଉପରେ ନେଉ, ସେ ମୂର୍ତ୍ତି 6,000-7,000 ଆମେ ଏତ କାରିଗର ଆସିଲେନି ସବୁ କାହିଁକିନା ଏ କରୋନା ପାଇଁ। ତାପରେ ଆମେ ଅଛୁ 4-5 ଜଣ ଖଣ୍ଡେ ଅଛୁ ଆଉ, ଖାଲି ଆକୁ ସଂସ୍ଥାକୁ ବଞ୍ଚେଇକି ରଖିବା କଥା ଆଉ କ'ଣ କରିବୁ। କିଛି ତ ସରକାର ସାହାଯ୍ୟ ସେଇ ଯେଉଁ ଭତ୍ତା ଗଣ୍ଡାକ ଦେଉଛନ୍ତି 1200 ଟଙ୍କା ସେଇ ଆଉ ଆଗରୁ ଯେଉଁ କରୋନା ନଥିଲା ସେ ସମୟରେ ମୂର୍ତ୍ତି ଆମ ଟିକେ ଭଲ ଭାବରେ 80-90 ଭଳି ମୂର୍ତ୍ତି ବିକ୍ରି ହେଉଥିଲା। କରୋନା ହେଲା ଦିନ ଠାରୁ ଆଉ ଆମର ଏମିତି ବିଶେଷ ମୂର୍ତ୍ତି ତିଆରି ହୋଇପାରୁନି। ଯେଉଁ ମୂର୍ତ୍ତି 10,000-12,000 ବିକ୍ରି ହେଉଥିଲା ବର୍ତ୍ତମାନ ସେ 1,500 କାରବାର ହେଉଛି ଆଉ ଛୋଟ ଛୋଟ ମୂର୍ତ୍ତି ହେଉଛି ଆଉ ଏତେ ବିଶେଷ କାରବାର ନାହିଁ। ସେଥିରେ ପରିବାର ମେଣ୍ଟେନ କରିବା ପାଇଁ ବହୁତ ତକଲିଫ ହେଉଛି ଆଉ ଜିନିଷପତ୍ର ଯାହା ଯେମିତି ଆମର ଆସେ ସେଇ ଜିନିଷପତ୍ର ବହୁତ ରେଟ୍ ବଢ଼ିଗଲାଣି। ମିସ୍ତ୍ରୀ ଗୋଟେ 4-5 କାମ କରନ୍ତି, ବିଶେଷ କରି ମିସ୍ତ୍ରୀ ଆଉ ବେଶୀ ରଖିପାରୁନୁ, କାମ ତ ନାହିଁ ଆଉ ଗୋଟେ 2 ମିସ୍ତ୍ରୀ ରଖିକି ଅଳ୍ପ ବହୁତ କାମ ଚଲେଇଛୁ।